मिसी गयो चौरासी टଙ୍କା बोले जाई दिन चल କ୍ୟାସ୍ ରୁ ଯାଇଛି ଅନଲାଇନ୍ ହଉ 84 ନା ଅନଲାଇନ୍ କେବଳ ଦିଆଯାଇଛି ରାସନ 84 ହାଟ ଶାଢ଼ୀଟା ଠିକ୍ ଅଛି ତ ତାପରେ ତାପରେ 30,000 ଦିଆଗଲା ଉପରେ 30 ଦିଆଗଲା କାହାକୁ ଯୋଉ ଆଇଲେ କୁ ଅମୁଲ ଫୁଲ ସିଏ ତ ଭୁଲି ଯାଏ ତୁ ଡାଲି ମସଲା କେତେ ଆଣିଛୁ ଟିକେ 84 ଚଉରାଶୀ अरे को तुम गल्ल नहीं आसी पछ से କଥା ये चौरासी तो 800 सोई चले चले 84 मधुर 4 टा रही ना सोई हाँ 2-4 टଙ୍କା होगा ସେଇଟା କଣ ଅଛି 40 ଟଙ୍କା ହଉଛି କଣ କଦିଳ କଦିଳ ତାପରେ ହଉଛି 30 ଟଙ୍କା କୁ ଏଇ ଯୋଉ ଚିନିରା 30 ଟଙ୍କା 30 ହଁ 10 गला मु पड़ी देली हुन सबआले एटा तो सातो जा करवा जाला कांदे केते लासी अरे तमे सेई तो सीधे ହେଲା से ହେଲା এই পয়সাটা আমার রাসায়নিক আলু কাটার রিজনটা কো से কথা তো এই মজে এই পয়সা সব হইছে মিস্টুলি জানা কইতে ସେ ପଇସା ସବୁ ହଇছে ମିସ୍ଚୁଲି ତ କୁଆଲା ତୁ କେତେ ଟଙ୍କା ପାଇଲେ କହିଲୁ 50 ଟଙ୍କା ପାଇଲି 100 ଟଙ୍କା ପାଇଲୁ କ୍ୟାଶ ମୁଁ ଅନଲାଇନ ଛାଡିଲି ପାଇଲେ ତ କମ୍ପ୍ଲିଟ ହେବେ ଆଉ ଏନି ଡାଉଟ तो चुकालो मैंने बर्थडे भी अंठा दे ତ ତମେ ନା କୋନ ତମେ यार जाई नहीं गया सुन ଆମେ ମଥା ଖାଇଲେ ସିଏ ପାଖା ଦେଖିନ ତୁ ଜାଣ ଦେଖି ହଁ क्या जमी ये 80 टଙ୍କା ଅଛି ଏଟା ସେଟା ତାଙ୍କ ପାଇଁ ଏଥିରୁ 20 ଟଙ୍କା ମାଇନସ ହବ ତ ପର୍ସନାଲ ତ ଚିନି ନେବୁ ତୁ ମାଇନସ ହେଇନା ପରେ ମାଇନସ କରୁଛୁ ଚିନି ନେଇଛୁ जातिला सब कप्ता है बंदा ନାଇଁ ତୁ ସବୁ ଦେବୁ ଅନୁଷ୍ଠାନ ସେ 20 ଟା ପଇସା ତେଲା ମାଇଆ ମୁଣ୍ଡ ମାଇଆ ମୁଣ୍ଡ कप्ता है बंदा ଓ ବଡ଼ ପାଣ୍ଡର କିସ ତୁ ଭାଇ କେତେ ଏ 80 ଟା ନାଇଁ ଏକ କଥା କହନା ମତେ ରାସନ କଥା ମୋ ଖାତାରେ ରାସନ ପକେଇ ଚୋରା ଆସିଲା ରାସନ ଚୋରା ଆସି ହାଣ୍ଡା ଷାଠି 60 144 ଟଙ୍କା 140 ତୁମର 44 ହୁଏ ମନରେ 100 ବାସ୍ ଏଇ କଥା ମୁଁ କହିଲି ପଚାରି ତୁ ତାପରେ କଣ କରୁ ଜାଣିବ ପଇସା 80 ଟଙ୍କାରୁ ମତେ 50 ଟଙ୍କା ଛାଡିଲୁ ମୋର ତ 60 ଆଉ କୋଡି କୋଉ କୋଳି ଆଉ କୋଡି ଆଉ ଏଇଟା କହିଲି ନା ଅନୁଷ୍ଠାନ ଦେଲି ଆଉ ବାଣ୍ଡ ଦେଲା ଭିଡିଓ ଦେଖିଆ ଭିଡିଓ ଦେଖିଆ ମୁଁ କହିଲି ଭାଇ ତ ମାଇଆ ମୁଣ୍ଡ ମାରି ଦି ଓକେ ରେକର୍ଡିଂ ଅଛି सौलेडी ପକେଇ ତ ନାଇଁ ଚଲୁଛି ಅವನ ಕೊಡಿದ್ರೆ ಆನೆ 10 ಟଙ୍କା ಕೊಡ್ತಾವ ಕೂಡ ಮೂರ್ಖ ಸದಾವಳೆ ಅದಕ್ಕೆ 10 ಟଙ୍କା ಲಗಿದ್ರೆ କୋଳିଆ ଲାଗି ତରିବ ମୋର କେତେ 8 ନା 9 ହେଇଗଲା ତୁ ଆଜି ଆଠ କେତେ ଲାଗିଛି ମିରୁକା କେତେ ରିଗ 9 ହେଇଗଲା ସତଟି ये देखी होती थी तो हाँ मैं पहला मत पचे हिसाब 9 2 2026 रे राजेंद्र 25 ହେଲା